ସାମ୍ନାରେ ଚାଲିଛି ଏକ ବଡ଼ କାର୍ଯ୍ୟକ୍ରମ। ହାତରେ କ୍ୟାମେରା ଧରି ଉପସ୍ଥିତ ଅଛନ୍ତି ଟେଟଲାଗଡ଼ ମାଟିର ପୁଅ ସୁବାସ ସାହୁ। କେବେ ଦେଶ ଭିତରେ ତ କେବେ ବିଦେଶରେ ସୁଟିଂକୁ ନେଇ ସୁବାସଙ୍କ କଟୁଛି ସମୟ। ହାଇ ପ୍ରୋଫାଇଲ୍ ଇଭେଣ୍ଟ ହୋଇଥିବାରୁ ଅର୍ଥ ସହିତ ମିଳୁଛି ସମ୍ମାନ। ଅଭିନେତା ଅମୀର ଖାନ୍ଙ୍କ ଠାରୁ ଆରମ୍ଭ କରି ବରୁଣ ଧାୱନ ଓ ଜନ୍ ଆବ୍ରାହମ୍ଙ୍କ ଠାରୁ ଆରମ୍ଭ କରି ଅଭିନେତ୍ରୀ ରେଖାଙ୍କ ଆକ୍ସନକୁ ଷ୍ଟିଲ୍ କ୍ୟାମେରାର ଲେନ୍ସରେ କଏଦ କରିଛନ୍ତି ସୁବାସ। ସୁବାସ କହନ୍ତି, ଯେଉଁମାନଙ୍କୁ ଆମେ ବଡ଼ ପରଦାରେ ଦେଖୁଥିଲୁ ସେମାନଙ୍କ ସହିତ କାମ କରିବା ବେଳେ ନର୍ଭସ୍ ଲାଗିଛି। ବିଦେଶରେ ଯାଇ କାମ କରିବା ବହୁତ ଖୁସି ସହିତ ନୂଆ ଅଭିଜ୍ଞତା ଦେଇଛି। ତେବେ ନିଜର ଯାତ୍ରା ଏତେ ସହଜ ନଥିବା କହିଛନ୍ତି ସୁବାସ। ଥାନା ଛକରେ ଦାଦାଙ୍କ ଏକ କପଡ଼ା ଦୋକାନ ଥିଲା। ଘରର ଅବସ୍ଥା ଭଲ ନଥିବାରୁ ସେଠାରେ ଯାଇ ବସୁଥିଲି। ପରେ ମୁମ୍ବାଇ ଚାଲିଯାଇ କକାଙ୍କ ନିକଟରେ 6 ବର୍ଷ ରହି ଫଟୋଗ୍ରାଫି ଶିଖିଛି। ମୁମ୍ବାଇ ଗଲା ପରେ ମୁଇଁ କାଣା କାମ କରିବି ସେଟା ନେଇ ଜାଣିଥାଏ। ତ 6 ମାସ ତ ହେନ୍ତା ତାଙ୍କର ସାଙ୍ଗେ ଆସିଷ୍ଟାଣ୍ଟରେ ଲାଗି ବୁଲିଲି, ମୁଇଁ ଆସିଷ୍ଟ କଲି। ତାପରେ ମୋତେ ଏନ୍ତା ଇଣ୍ଟରେଷ୍ଟ ହେଇଗଲା କି ମୁଇଁ ଗୋଟେ ଫଟୋଗ୍ରାଫରଟେ ବନିପାରମି। ଆର୍ ଫଟୋଗ୍ରାଫିରେ ବହୁତ ଇଣ୍ଟରେଷ୍ଟ ହେଲା। ତ ମୁଇଁ ତାଙ୍କର ସାଙ୍ଗେ ଫିର୍ ଆସିଷ୍ଟାଣ୍ଟରେ ଫିର୍ ଫଟୋଗ୍ରାଫି କଲି ଫ୍ରିରେ। ତାଙ୍କର ସାଙ୍ଗେ କମ୍ସେ କମ୍ ମୁଇଁ 6-7 ବର୍ଷ ତକ୍ ହେନ୍ତା ଫଟୋଗ୍ରାଫି ଶିଖିଛେ। ତାପରେ ମଧ୍ୟ ତା ମଝିରେ ଫିର୍ ମୁଇଁ ଗୋଟେ ଭଲ କମ୍ପାନୀରେ ମୋତେ ଟିକେ ଯୋଡ଼େଇ ଦେଲେ କାକା, ସେ କମ୍ପାନୀ ପିକେଶ୍ରୀ ୱାର୍ଲ୍ଡ ୱାଇଡ଼୍ ଷ୍ଟୁଡ଼ିଓ, ସେନେ ମୁଇଁ କାମ କଲି। ସେନେ କାମ କରିକରି ମୋତେ ବହୁତ ଭଲ ପୋଷ୍ଟଟେ ମିଳିଲା। ସେନେ ଅମୀର ଖାନ୍ ତାଙ୍କର ସାଙ୍ଗେ କାମ କରିବା ଲାଗି ବହୁତ ମତଲବ ଏକ୍ସାଇଟେଡ଼ କି କାଲେ ଆମେ ମଧ୍ୟ ପର୍ଦାରେ ଦେଖିଥିଲି, କେବେ ଲାଇଫ୍ରେ ଦେଖିନେଇଥିଲେ ଆର୍ କେବେ ଭାବିନେଇଥିଲେ କି ତାଙ୍କର ସାଙ୍ଗେ ଆମେ ଠିଆ ଉଠି ପାର୍ମୁ କି ଟିକେ କଥା ହେଇପାର୍ମୁ। ସେଟା ଗୋଟେ ବହୁତ ନର୍ଭସ୍ ଥିଲି ମୁଇଁ। କରୋନା କାଳରେ ନିଜ ଗାଁ ବାଟି ଟିଟିଲାଗଡ଼କୁ ଫେରି ଆସିଛନ୍ତି ସୁବାସ। କେବେ ମାଆଙ୍କ ନିକଟରେ ବସି ଗେଲ ହେଉଛନ୍ତି ତ କେବେ ପାର୍କରେ ନିଜ ବନ୍ଧୁମାନଙ୍କ ମେଳରେ ଆଳାପରେ ମାତିଛନ୍ତି। ଯେଉଁ କ୍ୟାମେରାରେ ସେ ବଲିଉଡ଼ର ତାରକାମାନଙ୍କ ଫଟୋ ସୁଟ୍ କରୁଥିଲେ ସେଇ କ୍ୟାମେରାରେ ଏବେ ତୋଳୁଛନ୍ତି ବନ୍ଧୁମାନଙ୍କ ଫଟୋ। ସୁବାସଙ୍କ ବାଲ୍ୟବନ୍ଧୁ ଉମେଶ ସିଂ ପାତ୍ର କହିଛନ୍ତି, ମୋ ସାଙ୍ଗ ସୁବାସ ବଡ଼ ବଡ଼ ତାରକାଙ୍କ ସହିତ ଫଟୋ ଉଠାଇ ଫେସବୁକ୍ରେ ଅପଲୋଡ଼ କରୁଥିବା ଅନ୍ୟମାନଙ୍କ ଠାରୁ ଶୁଣି ଗର୍ବ ଅନୁଭବ ହୋଇଛି ଓ ଖୁସି ମଧ୍ୟ ଲାଗିଛି। ଅନ୍ୟ ଜଣେ ବାସିନ୍ଦା ସୀତମ୍ କହନ୍ତି ଯେ ଟିଟିଲାଗଡ଼ ପାଇଁ ସୁବାସ ଆଣିଛନ୍ତି ଗର୍ବ ଓ ଗୌରବ। ନିଜ ଘରକୁ ପୁଅ ଫେରିଥିବାରୁ ମା ମଧ୍ୟ ବ୍ୟକ୍ତ କରିଛନ୍ତି ଖୁସି। ଯେ ଆମେ ଯେତେବେଳେ ସାଙ୍ଗମାନେ ଯେତେ ଆମର ଫ୍ରେଣ୍ଡ ଅଛନ୍ ଫେସବୁକ୍ର, ଆମକୁ ଫୋନ୍ କରିକରି କହିବେ କି ତୁମର ସାଙ୍ଗକେ ଦେଖିଲୁ, ସେ ଅମୀର ଖାନ୍ ସାଙ୍ଗେ ହେଇଥିଲା, ଜୈନ ଇବ୍ରାହିମ୍ ସାଙ୍ଗେ ଫଟୋ ଛାଡ଼ିଥିଲା, ରେଖା ସାଙ୍ଗେ ଯେତେ ବି ଷ୍ଟାର୍ମାନଙ୍କ ସାଙ୍ଗେ ଫଟୋ ଛାଡ଼ିଥିଲା, ବୋଲେ ସେମାନେ ଯେନ୍ କହେସନ୍, ଆମେ ତ ଜାଣିକରି ସେ ଯେତେ ଡେଭଲପ୍ କଲା ତାର ମେହନତ କରିକରି ତାର ମାନେ ସେ ଫଲଟା ପାଇଛି, ଆମକୁ ଖୁସି ଲାଗ୍ସି। ଆମକୁ ଯେନ୍ ଆମର ଫ୍ରେଣ୍ଡମାନେ କହେସନ୍ କି ତୋର ସାଙ୍ଗଟେ ଯାଇଛେ ମୁମ୍ବାଇ ଆର୍ ଏନ୍ତା ଏନ୍ତା ଫଟୋ ମାନେ ଛାଡ଼ୁଛେ ଆକ୍ଟର ମାନଙ୍କ ସାଙ୍ଗେ ବୋଲିକରି ଯେତେବେଳେ କହେସନ୍, ଆମକୁ ବହୁତ ଗର୍ବ ଫିଲ୍ ଲାଗ୍ସି। ସେ ମୁମ୍ବାଇକେ ଯାଇକିରି ନିଜକେ ଗୋଟେ ପ୍ରତିଷ୍ଠିତ କରବାରଟା ମୁମ୍ବାଇ ଭଳିଆ ଜାଗାରେ ନିଶ୍ଚିତ ଭାବରେ ବହୁତ ବଢ଼େଇଟେ କଥା ହେ। ଆର୍ ତାର ସାଙ୍ଗେ ସାଙ୍ଗେ ସେ ବଲିଉଡ଼ ଷ୍ଟାର ମାନଙ୍କ ବି ବହୁତ ଗୁଡ଼େ ଫଟୋଗ୍ରାଫି କରିଛନ୍, ସେଟା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେ। ଟିଟିଲାଗଡ଼ ମାଟିରେ ଗୋଟେ ପିଲାଟେ ଯାଇକିରି ସେନେ ନିଜକେ ପ୍ରତିଷ୍ଠିତ କରିକିରି ବଲିଉଡ଼ ଷ୍ଟାର ମାନଙ୍କର ଫଟୋଗ୍ରାଫି କରବାରଟା ନିଶ୍ଚିତ ଭାବେ ଏଟା ଗୋଟେ ଆଚିଭମେଣ୍ଟ ହେ। ତ ମା ବୁଆ ତକଲିଫ ପଉଥିନୁ ଯେ ସେଥିଲାଗି ମୋର ପୁଅ ଗଲା ବମ୍ବେକେ, ଆର୍ ବମ୍ବେ ତି ରୋଜଗାର କରିକରି ମୋର ମା ବୁଆକେ ପୁଷ୍ମି ବୋଲିକରି ଯାଇଥିଲା। ତ ସେ ସମୟ କେନ୍ତା ଲାଗୁଥିଲା, କାଣା ଭାବୁଥିଲ? ମନ ଖୁବ ଦୁଃଖ ଲାଗୁଥିଲା, ଫେର ମୋର ମନକେ ଦୃଢ଼ କଲି ମୋର ପୁଅ କେନ୍ତା ବଡ଼ ଲୋକ ହେବା, କେନ୍ତା ମା ବୁଆକେ ଦେଖବା ପାଳନ କରବା ବୋଲିକରି ସେଟା ମୋତେ ଆର୍ ଖୁସି ଲାଗ୍ଲା। ଟିଟିଲାଗଡ଼ ମାଟିର ପୁଅ ସୁବାସ ନିଜ ସାମର୍ଥ୍ୟ ଆଉ ଦକ୍ଷତାରେ ନିଜ ଜନ୍ମମାଟି ଟିଟିଲାଗଡ଼କୁ ମହକିତ କରାଉଛନ୍ତି। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।